ନମସ୍ତେ, ମୁଁ ପ୍ରଶାନ୍ତ ଆପଣଙ୍କୁ ମୋ ଚ୍ୟାନେଲ୍ ମ୍ୟାଜିକାଲ୍ ମାଇଣ୍ଡକୁ ସ୍ୱାଗତ କରୁଛି। ଯାହାକି ଆପଣ ଆଜିର ମ୍ୟାଜିକ୍ ଅଛି, ଭିଡ଼ିଓ ଦେଖିଲେ ଜାଣିପାରିବେ। ଆପଣ ବହୁତ ସାରା ମ୍ୟାଜିକ୍ ଦେଖିଥିବେ, ଯାହାକି ଗୋଟେ ପଞ୍ଜୁରୀ ଭିତରେ କିଛି ନଥିବ, ହଠାତ୍ ଗୋଟେ ପାରାଟି ଆସିଯିବ। ଏମିତି ଆପଣ ବହୁତ ସାରା ମ୍ୟାଜିକ୍ ଦେଖିଥିବେ, ଯେମିତିକି ହାତରେ କିଛି ନାହିଁ, ହଠାତ୍ ଗୋଟେ କାର୍ଡ଼ ଆସିଯିବ। ଏମିତି ବହୁତ ସାରା ମ୍ୟାଜିକ୍ ଦେଖିଥିବେ, କିନ୍ତୁ ମ୍ୟାଜିକ୍ ଅଛି ଯାହାକି ଆପଣ ଦେଖିବେ ଆପଣଙ୍କର ପୁରା ହିଁ ମ୍ୟାଜିକ୍ ହେବ। ଏମିତି କୌଣସି ମ୍ୟାଜିକ୍ ଦେଖନ୍ତୁ, ଭିଡ଼ିଓଟି ପୁରା ପୁରା ବୋବାଲ ଅଛି, ଦେଖନ୍ତୁ, ଶିଖନ୍ତୁ। ହ୍ୟାଲୋ ସାଙ୍ଗମାନେ, ଆପଣଙ୍କୁ ମ୍ୟାଜିକାଲ୍ ମାଇଣ୍ଡକୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ଆଜି ଦେଖିବେ ମ୍ୟାଜିକ୍ କ'ଣ ଜାଣିବେ, ମ୍ୟାଜିକ୍ କ'ଣ ଆଜି ଜାଣିବେ ଯେ ଆପଣ ଧର ମ୍ୟାଜିକ୍ ଜାଣିଛନ୍ତି ଯେ ମୁଁ ଏଇ କାର୍ଡ଼ ଗୁଡ଼ିକୁ ଅଦୃଶ୍ୟହୀନ ବା ଗାୟବ କରିଦେବି, ତାକୁ ଆପଣ କହିବେ ମ୍ୟାଜିକ୍। ଯେତେକ କଲର୍ ଦେଖୁଛନ୍ତି ମୁଁ ଆକୁ ହ୍ୱାଇଟ୍ କି ରେଡ଼୍ କରିଦେବି, ତାକୁ କହିବେ ମ୍ୟାଜିକ୍। ତାହେଲେ ଆଜି ସେଇଭଳି ଆପଣଙ୍କ ମନକୁ ମୁଁ ପଢ଼ିବି ବା ମାଇଣ୍ଡ ରିଡ଼ିଂ କରିବି। ଏ ମ୍ୟାଜିକ୍ଟି ଆପଣ ଘର ପରିବାର ଦେଖାନ୍ତୁ କି ଷ୍ଟେଜ୍ରେ ଦେଖାନ୍ତୁ କି ପାର୍ଟି କି ସପୋଜ୍ ଯାଇଛନ୍ତି ସେଠି ବି ଦେଖାନ୍ତୁ, ଯାହାକୁ ଦେଖେଇବେ ସେ ଆଶ୍ଚର୍ଯ୍ୟହୀନ ହେଇଯିବେ ଯେ ମ୍ୟାଜିକ୍ ହେଲା କେମିତି। ଚାଲନ୍ତୁ ଦେଖିନେବା। ଯାହାକୁ ବି ଦେଉଛନ୍ତି ତାଙ୍କୁ ଖୋଇବେ, ତାଙ୍କୁ ଭଲ ଭାବରେ ମିକ୍ସ କରିଦେବେ, କାର୍ଡ଼ ଗୁଡ଼ିକୁ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ତାଙ୍କୁ କହିବେ, ଆପଣ ଆଣିକି ଥରେ କହିବେ ଏ କାର୍ଡ଼ ଗୁଡ଼ିକରୁ ମୁଁ ଦୁଇଟି କାର୍ଡ଼ ବାହାର କରିବି, ଯାହାକି ସେ ଦୁଇଟି କାର୍ଡ଼ରୁ ଆପଣଙ୍କ ଧର ଚଏସ୍ କରିଥିବେ କାର୍ଡ଼ଟି ସିକ୍ସ ଅଫ୍ କଲର୍ ରେଡ଼୍ ହଉ କି ବ୍ଲାକ୍ ହଉ, ଏମିତି କାର୍ଡ଼ ଗୁଡ଼ିକର ଅଛି ନା, ରେଡ଼୍ ବ୍ଲାକ୍ ରେଡ଼୍ ବ୍ଲାକ୍ ଏମିତି କାର୍ଡ଼ ଗୁଡ଼ିକ ଅଛି। ସେଥିପାଇଁ ଆପଣ ଯଦି ରେଡ଼୍ ଅଫ୍ 3 4 ଚଏସ୍ କରିଥିବେ, ତାହେଲେ ମୁଁ ତା'ର ଅପୋଜିଟ୍ ରେଡ଼୍ ବାହାର କରିଥିଲେ ମୁଁ ବ୍ଲୁ ବାହାର କରିବି, ମାନେ ବ୍ଲାକ୍ ବାହାର କରିବି। ଆପଣ ଯଦି ବ୍ଲାକ୍ ଚଏସ୍ କରିଥିବେ ମୁଁ ରେଡ଼୍ ବାହାର କରିବି। ଏମିତି ଅପୋଜିଟ୍ର ରହିବ, କାର୍ଡ଼ ଗୁଡ଼ିକୁ ଅପୋଜିଟ୍ର ରହିବ। ଏବଂ ଆପଣ କାର୍ଡ଼କୁ ଯେମିତି ମିକ୍ସିଂ କରିଥିଲେ ସେମିତି ରହି ଅଛି, ମୁଁ ଖାଲି ଦୁଇଟି ପ୍ରେଡ଼ିକ୍ସନ୍ ବାହାର କରିଛି। ତାପରେ ଆପଣ କିଛି କାର୍ଡ଼ ଗୁଡ଼ିକୁ ନେବେ। ହଁ, ମୁଁ କହିବି ଆପଣ ଖାଲି ଏଥିମଧ୍ୟରୁ ନୁହଁ, ଆପଣ ମଝିରେ ବି କିଛି ତାସ୍ ରଖିପାରିବେ। ଆପଣଙ୍କର ମନରେ ଯେତୋଟି ତାସ୍ ଅଛି ସେତୋଟି ତାସ୍ ରଖିପାରିବେ। ତଳୁ କାଢ଼ନ୍ତୁ, ମଝିରେ କାଢ଼ନ୍ତୁ, କାଢ଼ିପାରିବେ। ତେଣୁ ଏ କାର୍ଡ଼ ଗୁଡ଼ିକୁ ହାଫ୍ ହାଫ୍ କରି ଏଠି ଗୋଟେ, ଏଠି ଗୋଟେ, ମାନେ ଭାଗ ଭାଗ କରିଦିଅନ୍ତୁ। ଭାଗ ଭାଗ କରୁଥିବେ ସବୁ ତାସ୍ ଗୁଡ଼ିକୁ ଏପଟ ସେପଟ ଗୋଟେ କରି ରଖିବେ। ଆପଣଙ୍କ ଭାଗ ହେଇଯାଇଛି, ଆପଣଙ୍କର ଭାଗ ହେଇଗଲା। ତା ମୁଁ କହିବି ଉପର କାର୍ଡ଼ଟି କ'ଣ ଅଛି ଆପଣ ଜାଣିନାହାନ୍ତି କି ମୁଁ ଜାଣିନି। ବ୍ଲାକ୍ 7, ବ୍ଲାକ୍ 4। ମୁଁ ତା'ର କହିଥିଲି ଯେ ତା'ର ଅପୋଜିଟ୍ଟା ବାହାର କରିବି। ବ୍ଲାକ୍, ବ୍ଲାକ୍ ରେଡ଼୍ 4 ବ୍ଲାକ୍, ଆପଣ ବ୍ଲାକ୍ 4 ବାହାର କରିଥିଲେ, ମୁଁ ରେଡ଼୍ 4 ବାହାର କରିଛି। ଆପଣଙ୍କର ବ୍ଲାକ୍ 7 ବାହାର କରିଛନ୍ତି, ମୁଁ ରେଡ଼୍ 7 ବାହାର କରିଛି। ତାହେଲେ ଆକୁ କହିବା ମ୍ୟାଜିକ୍, ଯାହାକି ଆପଣଙ୍କର ମନ କଥା ମୁଁ ଜାଣିପାରିଲି ବା ବୁଝିପାରିଲି। ତାହେଲେ ସାଙ୍ଗମାନେ, ମ୍ୟାଜିକ୍ଟି କେମିତି ଅଛି ବା ଯାଦୁ କେମିତି ଲାଗିଲା ଆପଣ ଭିଡ଼ିଓରେ କମେଣ୍ଟ ମାଧ୍ୟମରେ କହିପାରିବେ। ଆଉ ଭିଡ଼ିଓଟି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆକୁ ଶିଖିବା କେମିତି, ଯେମିତି ପାରିବେ ଫେଣ୍ଟି ପାରିବେ, ପ୍ରୋବ୍ଲେମ୍ ନାହିଁ। କାର୍ଡ଼ ଗୁଡ଼ିକୁ ଫେଣ୍ଟି ସାରିଲା ପରେ ତାଙ୍କୁ କହିବେ ଯେ ମୁଁ କିଛି ପ୍ରେଡ଼ିକ୍ସନ୍ ଦୁଇଟି ବାହାର କରିବି। ଆପଣ ପ୍ରେଡ଼ିକ୍ସନ୍ ଫ୍ରେଡ଼ିକ୍ସନ୍ କିଛି ବାହାର କରିବେନି, କେବଳ ଶେଷ ଲାଷ୍ଟ ଦୁଇ କାର୍ଡ଼କୁ ଆପଣ ଲକ୍ଷ୍ୟ କରିଥିବେ। ଶେଷ ବ୍ଲାକ୍ 3, ବ୍ଲାକ୍ 2, ଆପଣ ତା'ର ଅପୋଜିଟ୍ଟା ନେବେ। ବ୍ଲାକ୍ ମାନେ ରେଡ଼୍, ରେଡ଼୍ 2, sorry, red 3, red 3, red 3, black 2 ବାହାରିଲା ଆପଣଙ୍କର ରେଡ଼୍ 3ଟା। ଆକୁ ଆପଣ ପ୍ରେଡ଼ିକ୍ସନ୍ ଭାବରେ ରଖିଦେବେ। ତାପରେ ଆପଣ କହିବେ ଯେ ଆପଣ କିଛି ତାସ୍ ଏପଟ ସେପଟ କରି 2ରୁ 3ଟି ତାସ୍ କାଢ଼ି ସାରିଲା ପରେ ଆପଣ କହିବେ, ଆପଣ ଖାଲି ଉପରୁ କାଢ଼ିଦେବେନି, ଆପଣଙ୍କର ମନ ଇଚ୍ଛା ଯେତୋଟି ତାସ୍ ମଝିରେ କାଢ଼ିପାରନ୍ତି ବା ଲାଷ୍ଟରୁ କାଢ଼ିପାରନ୍ତି, ବା ଆପଣଙ୍କର ମନ ଇଚ୍ଛା ଯେତୋଟି କାର୍ଡ଼ କେଉଁଠି ବି ବାହାର କରିପାରନ୍ତି। ତାପରେ ଆପଣଙ୍କୁ କହିବେ କାଉଣ୍ଟ କରନ୍ତୁ ବା ଭାଗ ଭାଗ କରି ଏପଟେ ଗୋଟେ ସେପଟେ ଗୋଟେ କାଉଣ୍ଟ କରି ରଖିଦିଅନ୍ତୁ। କାଉଣ୍ଟ କରିବା ଦ୍ୱାରା ଆପଣଙ୍କର ଚଏସ୍ କରିଥିବା କାର୍ଡ଼ଟି ଗୋଟେ ଏପଟ ରହିବ, ଗୋଟେ ସେପଟ ରହିବ। ବା ଆପଣ ଦେଖିଥିଲେ କି ବ୍ଲାକ୍ ହବ 2 ଆଉ ଗୋଟେ ବ୍ଲାକ୍ 3, ଆପଣ ଅପୋଜିଟ୍ଟି କାଢ଼ିଥିଲେ ବ୍ଲାକ୍ର ଅପୋଜିଟ୍ ରେଡ଼୍ 2, ବ୍ଲାକ୍ 3ର ଅପୋଜିଟ୍ ରେଡ଼୍ 3। ତାହେଲେ ଭିଡ଼ିଓଟି କେମିତି ହେଇଛି ମେସେଜ୍ ମାଧ୍ୟମରେ ଆପଣ ଜଣାଇବେ। ଆଜିର ଭିଡ଼ିଓ କେମିତି ଅଛି ଭାବୁଛି ଭଲ ହେଇଥିବ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।